ପ୍ରଥମେ ଜ୍ୱର ଆସିଥିଲା, ତାପରେ ଯାଇକି ଟେଷ୍ଟ କରିଲି, ଟେଷ୍ଟ କଲା ବେଳକୁ ପଜିଟିଭ ବାହାରିଲା। ଆମ୍ବୁଲାନ୍ସ ଡାକିକିରି ଜେପିରେ ମୋତେ ପଠାଇଲେ, ଆଉ ଜେପିରେ ଯେତେବେଳେ ଗଲି ମୁଁ ଚିକିତ୍ସା ହେଉଥିଲି। ଡକ୍ଟରମାନେ ବି ଭଲ, ନର୍ସମାନେ ବି ଭଲ, ଦିଦିମାନେ ବି ଭଲ। 90 ଦିନର ମେଡ଼ିସିନ ମୋତେ କହିଛନ୍ତି ଖାଇବା ପାଇଁ, ମେଡ଼ିସିନ ଏବେ ବି ଖାଉଛି ମୁଁ। ଧନ୍ୟବାଦ ଦିଏ ନବୀନ ପଟ୍ଟନାୟକ ଏ ସୁବିଧା କରିବା ହେତୁ ଆମମାନେ ଭଲରେ ଆସିକିରି ସୁସ୍ଥ ହୋଇକରି ଆସି ଘରକୁ ଆସିଲୁ। ଆଉ ମୁଁ ଏତିକି କହିବାକୁ ଚାହେଁ ଲୋକମାନଙ୍କୁ ଯେ ମାସ୍କ, ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ହାତରେ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ।